ସରସ୍ୱତୀ ପୂଜା ପାଇଁ ମୋ ମମି ରଖିଥିଲା ଶାଗୁ ବତୁରେଇକିରି ଏବଂ ସେ ଶାଗୁ ଗୁଡ଼ାକ ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଫୁଲି ଯାଇଛି। ଅଧା ଶାଗୁ ସିନା ପଣା କରିକି ପିଇପାରିବ, କିନ୍ତୁ ଆଉ ବାକି ସବୁ ଏତେ ଗୁଡ଼ାକ ଶାଗୁ କ'ଣ ହେବ? ସେଥିପାଇଁ ଭାବିଲି ତା ଦେହରେ ଗୋଟେ ନୂଆ ଆଇଟମ୍ ବନେଇବି। ସେଇ ଯୋଗୁଁ ଶାଗୁ କ୍ଷୀରି ବନେଇବାରେ ଚାଲି ଘିଅ ଟିକେ ପକେଇଲି ଆଉ ଯେତିକି ଆମର କାଜୁ, କିସମିସ୍, ଗୋଲମରିଚ ସବୁ ଥିଲା, ତା ଭିତରେ ଦେଲି। ଟିକେ ଭାଜି ହେଲା ପରେ ଗାଜର ଟିକେ କାଟିକି ରଖିଥିଲି ଗ୍ରେଟ୍ କରିକିନା, ତାକୁ ଗାଜର ଦେଲି ଏବଂ ଶାଗୁ ଗୁଡ଼ାକୁ ମଧ୍ୟ ଭାଜିବାରେ ଲାଗିଲି। ଶାଗୁ କେତେ ସମୟ ଭାଜି ହେଲା ପରେ, ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ସେଥିପାଇଁ ମୁଁ ଜାଣି ଶାଗୁ କେମିତି କ୍ଷୀରି ହୁଏ କିଏ କି ଆଗରୁ ବି ଭିଡ଼ିଓ ଦେଖିନି ଯେ ଶାଗୁ କ୍ଷୀରି କିପରି ଭାବେ ହୋଇଥାଏ। ତେଣୁ ମୋ ମନ ଇଚ୍ଛା ଟ୍ରାଏ କଲି। ଶାଗୁ ଗୁଡ଼ାକ ଭାଜି ନେଲି, ତା ଉପରେ ଚିନି ପକାଇ ଘାଣ୍ଟି ନେଲି। କିଛି ସମୟ ଘାଣ୍ଟି ହେଲା ପରେ ଅଠା ଟାଇପ୍ର ହେଇଗଲା। ମୁଁ ଡରିଗଲି ମନେ ମନେ, କ'ଣ ଟେଷ୍ଟ ହେବନି ବୋଧେ। କିନ୍ତୁ ତାପରେ ଟିକେ ଦେଖିଲା ବେଳୁ କ୍ଷୀର ଟିକେ ପକାଇଲା ପରେ ତା'ର ଟିକେ ମେଲ୍ଟ ହେବାରେ ଲାଗିଲା ଏବଂ କ୍ଷୀରି ଟାଇପ୍ର ଟିକେ ଦେଖାଗଲା ଆଖିକୁ। କିନ୍ତୁ ହ୍ୱାଇଟ୍ କଲର୍ ଆସୁନି, କ୍ଷୀରି ଟାଇପ୍ର ଦେଖାଯାଉନି, ସେ ହାଲୁଆ ଟାଇପ୍ର ଦେଖାଗଲା। ମନରେ ଭାବିଲି କିଛି ବି ଟେଷ୍ଟ ଲାଗୁନଥିବ। କିନ୍ତୁ ଦେଲା ପରେ, ଗିନାରେ କାଢ଼ିଲା ପରେ, ଗୋଟେ ଚାମଚ ପାଟିକି ନେଲା ପରେ, ଯାହା ବି ମୁଁ କରିଛି ମାନେ ବେଷ୍ଟ ଥିବ। ଆଉ ଆମ ସ୍କୁଲ ସାର୍ଙ୍କୁ ଖାଇବା ପାଇଁ ଦେଇଥିଲି, ସେ କହିଲେ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ମୋ ପରି ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ, ଏନ୍ଜୟ କରନ୍ତୁ। ମନ ଇଚ୍ଛା, ମନ ଇଚ୍ଛା ଯାହା ବି କିଛି ପକେଇକିନା କରିଦିଅନ୍ତୁ। ଖାଇବା ତ ଖାଇବାକୁ କ'ଣ ଅଛି, ମନ ଇଚ୍ଛା ଖାଇବ ଗଲା। ଖାଇବାରେ ନୋ କମ୍ପ୍ରମାଇଜ୍, ଯାହା ବି ହଉ।